ଆଜି ବାହାରିଛି ପ୍ଲସ୍ ଟୁ ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ, ତେବେ କହିବି ମୁଁ ସିଧାସଳଖ କହିବି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ ମୈତ୍ରୀ ରାଉତ, ତେବେ ତାଙ୍କୁ ଆମେ ସ୍ୱାଗତ କରିବା ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ତେବେ ଯଦି କହିବା ଯେତେବେଳେ ସାରା ରାଜ୍ୟର ସେ ଟପର୍ ହୋଇଛନ୍ତି, ତେବେ ଏହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ଖୁସିର ଲହର ଖେଳିଯାଇଛି ଏବଂ ତାଙ୍କ ପରିବାର ବନ୍ଧୁବର୍ଗଙ୍କ ମଧ୍ୟରେ ମଧ୍ୟ ଖୁସିର ବାତାବରଣ ସୃଷ୍ଟି ହୋଇଛି। ତେବେ ସିଧାସଳଖ ଆମେ କଥା ହେବା। ମୈତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଗସ୍ ନ୍ୟୁଜ୍। କେତେ ଖୁସି ଅଛନ୍ତି ଆଉ ବାସ୍ତବ ଚିତ୍ର କ'ଣ ଅଛି? ବହୁତ ଖୁସି ଅନୁଭବ କରୁଛି। ମୁଁ 547 ମାର୍କ ରଖି ଆମ ଜିଲ୍ଲା ଆମ ଷ୍ଟେଟ୍ରେ ଟପର୍ ହୋଇଛି। ମୁଁ ସବୁ ଶ୍ରେୟ ଆମ ଟ୍ରେଡ୍ ସାର୍ ମହାପାତ୍ର ସାର୍ଙ୍କୁ ଦେବାକୁ ଚାହିଁବି, ମୋ ବାବା ମାମାଙ୍କୁ ମଧ୍ୟ ଦେବାକୁ ଚାହିଁବି। ତ ମୈତ୍ରୀ, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତୁମ ଯେଉଁ, ସେମାନଙ୍କୁ କ'ଣ କହିବେ? ସମସ୍ତଙ୍କୁ କହିବି ସମୟର ଠିକ୍ ଉପଯୋଗ କରିବା ପାଇଁ, ଠିକ୍ ଟାଇମ୍ରେ ପଢ଼ିବା ପାଇଁ ଏବଂ ଗୁରୁଜନମାନଙ୍କ କଥାକୁ ମାନିବା ପାଇଁ କହିବି। ତ ଆପଣ ଶୁଣୁଥିଲେ ମୈତ୍ରୀ ରାଉତଙ୍କର କ'ଣ ପ୍ରତିକ୍ରିୟା ଥିଲା। ସେ ସମୟକୁ ସବୁବେଳେ ସମୟକୁ ସମାନ ସମୟରେ ସମାନ ସମୟକୁ କିଭଳି କାର୍ଯ୍ୟରେ ଲଗାଉଥିଲେ ଏବଂ ଆଜି ଓଡ଼ିଶାର ଟପର୍ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଗୌରବ ଆଣିଛନ୍ତି। ତାଙ୍କୁ ମଧ୍ୟ ବହୁତ ବର୍ତ୍ତମାନ ବହୁତ ସଂଗଠନ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ବହୁତ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ତାଙ୍କ ପାଖରେ ଫୁଟୁଛି। ତେବେ ମୈତ୍ରୀ, କହିବି କେତେ ସମୟ ପାଠ ପଢ଼ୁଥିଲ ଆଉ ଏମ୍ କ'ଣ ରହିଛି? ମୁଁ 10-12 ଘଣ୍ଟା ପରିଶ୍ରମ କରୁଥିଲି, ମୋ ଏମ୍ ରହିଛି ମୁଁ ଗୋଟେ ଭଲ ଶିକ୍ଷୟତ୍ରୀ ହେବି। କ'ଣ ପାଇଁ ଆପଣ ତ ଚାହିଁଥିଲେ ଅନେକ OSIS ର୍ୟାଙ୍କରେ ଯାଇପାରିଥାନ୍ତେ, ବର୍ତ୍ତମାନ ଶିକ୍ଷୟତ୍ରୀ ପାଇଁ କ'ଣ ପାଇଁ ଆପଣଙ୍କ ମନ ବଳିଛି? ଶିକ୍ଷା ହେଉଛି ଦେଶର ମୂଳ ଭିତ୍ତି। ଶିକ୍ଷା ଯଦି ଠିକ୍ ରହିବ ତାହେଲେ ସବୁ ଠିକ୍ ରହିବ। ଦେଶର ଭବିଷ୍ୟତ ଶିକ୍ଷକମାନେ ହିଁ ଗଢ଼ିବେ ଦେଶର ଭବିଷ୍ୟତକୁ। ସେଥିପାଇଁ ମୁଁ ଏମିତି ଶିକ୍ଷକ ପିଲାଙ୍କୁ ଚାହିଁବି ଗଢ଼ିବା ପାଇଁ, ଶିକ୍ଷକ ହେଇ ଯେ ଭବିଷ୍ୟତରେ ଆମ ଦେଶର ନାମ ଯେମିତି ବାହାରେ ରୋଶନ କରିବ। ତ ମୈତ୍ରୀଙ୍କ ପ୍ରତିକ୍ରିୟା ଥିଲା, ଆପଣ ସିଧାସଳଖ ଶୁଣୁଥିଲେ। ନିଶ୍ଚିତ ଭାବରେ କହିବା, ଗ୍ରାମାଞ୍ଚଳର ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଜଣେ ଆଦର୍ଶ ଶିକ୍ଷୟତ୍ରୀ ହୋଇପାରିବେ ଏବଂ ସମାଜ ପାଇଁ କାମ କରିବେ, ଗୋଟେ କହିବା ସାଧୁବାଦର କଥା କହିବା, ତାକୁ ମଧ୍ୟ ସ୍ୱାଗତ ପୁନର୍ବାର କରିବା। ତେବେ ମୈତ୍ରୀ, ଶେଷ ପ୍ରଶ୍ନ ରହିବ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ନିଶ୍ଚିତ ଭାବେ କହିବା ଯେଉଁ ଟପର୍ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କର କର୍ତ୍ତବ୍ୟ ରହିଛି, ତେବେ କ'ଣ କହିବେ ସରକାରଙ୍କୁ ଆପଣ? ମୁଁ ଜଣେ ଗ୍ରାମାଞ୍ଚଳରୁ ଯାଉଛି, ତ ସେଥିପାଇଁ ଚାହିଁବି ଗ୍ରାମାଞ୍ଚଳରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାର ଯେମିତି ପ୍ରୋତ୍ସାହନ ଦେଲେ ସେମାନେ ଯେମିତି ଆଗକୁ ଯାଇକି ଭଲ ପଢ଼ିବେ ଭଲ ଚାକିରି କରିବେ ସେସବୁ ପ୍ରତି ମୁଁ ଧ୍ୟାନ ଦେବି। ତ ବର୍ତ୍ତମାନ ଆପଣଙ୍କ ପରିବାର କିଏ କିଏ ଅଛନ୍ତି ଆଉ ପରିବାରରେ କ'ଣ ରହିଛି, ପରିବାର ପଣିଆ ଆପଣ କ'ଣ କହିବେ? ମୋ ପରିବାରରେ ମୋ ବାବା, ମୋ ମାମା, ମୋ ଜେଜେମା, ଆମ ଦୁଇ ଭଉଣୀ, ତିନି ଜଣ ଜଣେ ବାହା ହେଇଯାଇଛନ୍ତି, ମୋ ସାନ, ଆମର ଜଣେ ଜେଜେ ଅଛନ୍ତି ଯେ ରିଟାୟାର୍ଡ଼ ଟିଚର୍ ଇଂଲିଶ ଟିଚର୍ ଅଛନ୍ତି। ତ ଆପଣ ଶୁଣୁଥିଲେ ମୈତ୍ରୀ ରାଉତ ଯିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବେ କହିବେ ଭୋକେସନାଲ୍ରେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? ସେ କହୁଥିଲେ ମୁଁ ଜଣେ ଶିକ୍ଷୟତ୍ରୀ ହେବି, ସମାଜ ପାଇଁ କାମ କରିବି, ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ସମାଜର ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବି, ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କୁ କହୁଥିଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ କହୁଥିଲେ। ତେବେ ବାସ୍ତବ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ଆଣିଥିବା ଏହି ମୈତ୍ରୀଙ୍କୁ ବହୁତ ସାରା ବଧେଇ ଦେଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାର ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍।